କାର୍ତ୍ତିକ ମହାନ ଗଣପର୍ବ ନୂଆଖାଇ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ନୂଆଖାଇ ଜୁହାର। ମାଆ ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା କରୁଛି କି ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ, ପ୍ରଭୁ ବୁଢ଼ା ରାଜା ନିଜ ଛତ୍ର ଛାୟାଚାରରେ ରଖନ୍ତୁ, କୋକ୍ସରା ତଥା ଆଖପାଖାଞ୍ଚଳର ସମସ୍ତ ଜନସାଧାରଣଙ୍କ ସୁଖ ସମୃଦ୍ଧି କାମନା କରୁଛି। କାର୍ତ୍ତିକ ମହାନ ଗଣପର୍ବ ନୂଆଖାଇ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ନୂଆଖାଇ ଜୁହାର। ମାଆ ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା କରୁଛି କି ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ, ପ୍ରଭୁ ବୁଢ଼ା ରାଜା ନିଜ ଛତ୍ର ଛାୟାଚାରରେ ରଖନ୍ତୁ, କୋକ୍ସରା ତଥା ଆଖପାଖାଞ୍ଚଳର ସମସ୍ତ ଜନସାଧାରଣଙ୍କ ସୁଖ ସମୃଦ୍ଧି କାମନା କରୁଛି। କାର୍ତ୍ତିକ ମହାନ ଗଣପର୍ବ ନୂଆଖାଇ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ନୂଆଖାଇ ଜୁହାର। ମାଆ ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା କରୁଛି କି ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ, ପ୍ରଭୁ ବୁଢ଼ା ରାଜା ନିଜ ଛତ୍ର ଛାୟାଚାରରେ ରଖନ୍ତୁ, କୋକ୍ସରା ତଥା ଆଖପାଖାଞ୍ଚଳର ସମସ୍ତ ଜନସାଧାରଣଙ୍କ ସୁଖ ସମୃଦ୍ଧି କାମନା କରୁଛି। କାର୍ତ୍ତିକ ମହାନ ଗଣପର୍ବ ନୂଆଖାଇ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ନୂଆଖାଇ ଜୁହାର। ମାଆ ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା କରୁଛି କି ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ, ପ୍ରଭୁ ବୁଢ଼ା ରାଜା ନିଜ ଛତ୍ର ଛାୟାଚାରରେ ରଖନ୍ତୁ, କୋକ୍ସରା ତଥା ଆଖପାଖାଞ୍ଚଳର ସମସ୍ତ ଜନସାଧାରଣଙ୍କ ସୁଖ ସମୃଦ୍ଧି କାମନା କରୁଛି।